ବଢ଼ିଆ କଥାଟା ମନ ଦେଇକି ଶୁଣ। ଦିନେ କ'ଣ ହେଇଛି ନା, ଜଣେ ଭକ୍ତ ପଚାରୁଛି ଭଗବାନଙ୍କୁ କି ପ୍ରଭୁ, ତମକୁ ଯିଏ ଭଲ ପାଏ, ସେ ତମ ପାଇଁ ବହୁତ କିଛି କରେ, ପୂଜା ପାଠ, ତନ୍ତ୍ର ମନ୍ତ୍ର, ଏମିତି ବହୁତ କିଛି କରିକି ତମକୁ ପ୍ରସନ୍ନ କରିବାକୁ ଚେଷ୍ଟା କରେ। କିନ୍ତୁ ତମେ ଯାହାକୁ ଭଲ ପାଅ, ତା ପାଇଁ ତମେ କ'ଣ କର? ତ ଭଗବାନ କହୁଛନ୍ତି କି କରୋମି ବନ୍ଧୁ ବିଚ୍ଛେଦମ। ଯାହାକୁ ମୁଁ ଭଲ ପାଏ, ପ୍ରଥମେ ତାଠୁ ତାର ନିଜ ଲୋକମାନଙ୍କୁ ଅଲଗା କରିଦିଏ। ସେ ଯାହାକୁ ତା ଜୀବନଠୁ ସବୁଠୁ ଅଧିକା ଭଲ ପାଉଥାଏ, ସେମାନଙ୍କୁ ମୁଁ ଦୂର କରିଦିଏ। ତାପରେ ସେ କ'ଣ ଭାବେ କି ମୋ ପାଖରେ ମୋ ସବୁ ସମ୍ପର୍କୀୟ ଦୂର ହେଇଗଲେ, ଯାହାକୁ ମୁଁ ଭଲ ପାଉଥିଲି ଦୂର ହେଇଗଲେ, ଠିକ୍ ଅଛି, ଏବେ ମୋ ପାଖରେ ମୋ ଧନ ସମ୍ପତ୍ତି ଅଛି, ଏବେ ମୋ ପାଖରେ ମୋ ଟଙ୍କା ପଇସା ଅଛି, ମୁଁ ପଇସା ଇନକମ୍ କରିବି, ବହୁତ କିଛି ଲାଇଫରେ ଆଚିଭମେଣ୍ଟ କରିବି, ଯୋଉଟାକୁ କି ନେଇକି ସେ ଗର୍ବ ଅହଙ୍କାର କରେ। ତ ଭଗବାନ କହୁଛନ୍ତି, ହରସ୍ତେ ତଦ୍ଧନମ ଶନି। ସେ ଯାହା ବି ସବୁ ତା ଲାଇଫରେ ଇନକମ୍ କରିଥାଏ, ଯାହା ବି ଜିନିଷକୁ ନେଇକି ସେ ଅହଙ୍କାର ଗର୍ବ କରିଥାଏ, ଲୋକମାନଙ୍କୁ ନିଜ ମଣିଷ ଭଳିଆ ନ ଦେଖୁଥାଏ, ତାପରେ ମୁଁ କ'ଣ କରେ ନା, ସେ ଧନ ସମ୍ପତ୍ତି ସବୁ ତାଠୁ ଛଡ଼େଇ ନିଏ। ଦରକାର ପଡ଼ିଲେ ତାକୁ ମୁଁ ଦାଣ୍ଡର ଭିକାରୀ ବି କରିଦିଏ। ତ ଭକ୍ତ ପଚାରୁଛି କି ଭଗବାନ, ଆପଣ ଶତ୍ରୁ ନା କ'ଣ? ଯିଏ ଆପଣଙ୍କୁ ଭଲ ପାଏ, ସେ ଆପଣଙ୍କ ପାଇଁ କ'ଣ କ'ଣ ନ କରେ, ଆଉ ଯାହାକୁ ଆପଣ ଭଲ ପାଆନ୍ତି, ତାକୁ ଏମିତି ହୀନସ୍ତା କରନ୍ତି? ଭଗବାନ କହୁଛନ୍ତି କି ମୁଁ ତାର ଶତ୍ରୁ ନୁହେଁ। ମୁଁ ଜାଣିଛି ସେ ତା ଭବିଷ୍ୟତରେ ଯାହା ବି ସବୁ ଖୋଜୁଛି, ସେ ସବୁ କିଛି ଜିନିଷ ତାର କିଛି କ୍ଷଣିକ ପାଇଁ, ଯୋଉଟା କି ମୁଁ ଜାଣିଛି ତା ଭବିଷ୍ୟତରେ ସେ କ'ଣ ପାଇବ, ସେ କୋଉ କୋଉ ଜିନିଷ ପଛରେ ଗୋଡ଼ଉଛି, ଏ ମାୟା ଜଳରେ ପଶିକି ସେ କେତେ ବଡ଼ ଖାଇରେ ପଡ଼ିବାକୁ ଯାଉଛି। ସେଥିପାଇଁ ମୁଁ କ'ଣ କରେ ନା, ତାକୁ ସବୁ ଜିନିଷଠୁ ଅଲଗା କରିଦିଏ, ତାକୁ ପୁରା ଦୁନିଆ ଭିତରେ ପୁରା ଏକା କରିଦିଏ। ଆଉ ସେ ସବୁ ଜାଗାରେ ହାରି ସାରିକି ଯେତେବେଳେ ମୋ ଦରବାରକୁ ଆସେ, ଥରେ ଖାଲି ମୁଣ୍ଡ ତଳକୁ କରିକି, ହାତ ଉପରକୁ କରିକି କହିଦିଏ କି ପ୍ରଭୁ, ମୁଁ ହାରିଗଲି, ଏବେ ଆପଣ ମୋତେ ସମ୍ଭାଳନ୍ତୁ, ମୁଁ ଆପଣଙ୍କ ପାଖରେ ସମର୍ପଣ ହେଇଯାଉଛି। ତା ପାଇଁ ମୁଁ ଗୋଟେ ନୂଆ ସାମ୍ରାଜ୍ୟ ବନାଏ। ତାପରେ ସେ ଏମିତି କୋଉ ମା ଗର୍ଭରୁ ସେମିତିଆ ପୁଅ ଜନ୍ମ ନବନି, ଯିଏକି ତାକୁ ହରେଇ ପାରିବ। ଆଣ୍ଡ କହିବାର ତାତ୍ପର୍ଯ୍ୟ ଏଇଟା କି ଯଦି ତମ ଜୀବନରେ ବି କିଛି ଦୁଃଖ କଷ୍ଟ, ଏମିତି ଅଶାନ୍ତି ଲାଗିକି ରହୁଛି, କିଛି ଅସୁବିଧା ରହୁଛି, ତ ଭାବିନିଅ କିଛି ଗୋଟେ ୟୁନିକ୍ ହବାକୁ ଯାଉଛି ଆଉ ଭଗବାନ ତମ ପାଇଁ କିଛି ଗୋଟେ ସରପ୍ରାଇଜ ହିଁ ରଖିଛନ୍ତି। ଜୟ ଶ୍ରୀରାମ।